कौन देखियो बोटिंग करियो बोटिंग से आगे पड़े रही कौन हम कौन हम कह कौन हम ଭାତଟେ ହବ ମଟନ କଷା ଟିକେ ହବ ଆଉ ମାଛ ଗାଲିଆଟେ ହବ ଏଇଟା କୋଉଠି ଯାଉଛି ଏଇଟା କିଏ ଜାଣି ଆସିଲା ଏଇଟା ବାଲ୍ଟିଟା ଯେଟା ଡରେ हाँ सुन ले अरे हाँ है तो दह कहला भाई कौन छाड़ू कौन छाड़ू लव यू मंटू हाँ हाँ धरुन रे कौन खाली देखु असना हो पिंकु भाई तो कौन कौच ଏକାଥରକେ ଭାତ ବସିବ ଚିକେନ ବସିବ ଆଉ ମଟନ ଟା ପଛରେ ହବ ଆଉ ଚାହାଟା କେତେ ହବ ଚାହାଟା କେତେ ହବ ଆଉ କଣ କହୁଛ ପାଣି ଆସିବ ଏନୁକା ବର୍ତ୍ତମାନ କାଉଣ୍ଟର ଯାଇକି ଆଇଲଣି ହାରି ନା ନାଇଁ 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 କାଉଣ୍ଟର ଫାଉଣ୍ଟର ଇଏ ତ ହଁ ହଁ ଏଇ ତ କାଠରେ ହେଇଯିବ ତ ହଁ ରେଡି ରେଡି ଦିଆସିଲି ଏ ବୁଆ ଆଡି ଆସିଲି କାଇଁ ଆରେ ଦିଆସିଲି ଦିଅ ହେଣେ ଏମିତି କଣ ଏଇଟା ଲିଟୁ ଭାଇ ଧରିଥିଲା ଏଇଟା କଣ ଖଣ୍ଡେ ଦେଇଛି ରଖିଛି କଣ ସେ ପଡିଥିଲା ଭଲ ନିଆଁ ଲଗଉଛ ଲଗେଇ ଲଗେଇ ଯାଇଛ ସକାଳେ ଲଗେଇ ଲଗେଇ ତାର ଅଭ୍ୟାସ ହେଇଗଲାଣି ହଁ କାଟିନି ପକେଇଦେଲି ହଁ ପରା ହଉ ତାକୁ ଭଲରେ ଧୋଇ ଦିଅ ହଁ କଣ କାଟୁଛ ଯୋଡି ଛଡା ହେବ ହଁ କାନ୍ଦା କାନ୍ଦା ମୋଏ ମୋଏ କାନ୍ଦା ଭଲ ପକେଇ ତା ଭଳିଆ କହୁନୁ ତାରେ କଣ କହୁଛି କାନ୍ଦା ଏ ବୁଝାଇ କହୁଛି କାନ୍ଦା କିଏ କାନ୍ଦା କଣ ପିଆଜ ରଙ୍ଗ ଖାଲି ନାଗି ଯାଉଛି ପେଣ୍ଟରେ ଛେଚ ଛେଚା ଚାଲିବ ଦେଖି ଦେଶୀ ଦେଶୀ ଖାଇବା ବାଲି ସହିତ ମିଶେଇ ଏଇଥିରେ କଣ ଚିକେନ କଥା ହବ
ହଁ ତାତୁଛି। ତମେ ରବି ନା ଅଖିଳ ନା ବେଣୁ? ନାଇଁ ନାଇଁ ବିଜୁ ଉଡିଆ ପୁରୁଣା କାଳେ ଯାଉଛୁ କଣ କି ବିଜୁ ଉଡିଆ ଗଲେ ପିନୁ କଣ ଚଳିବ କାଠଟା ଶୁଖିଛି ବୋଲି ଲଢୁଛି ଏଟା ବାକି ଠିଆ ଇଏ ମସଲା ଯୋଗଉଛନ୍ତି ସବୁ ହଁ କଣ କହିଲୁ କଣ ଘୋଡ ଇଆଡେ ଆରେ ଏଟା କଣ କି ଅନା ଦେଖେ ଚଳିବ ମଟନ ହଉ ଚିକେନ ହଉ ଯାହା ହେଲେ ଚଳିବ ମଟନ ଖାଉନାହାନ୍ତି ଏଇ ସା ଗୋଟେ ଖାଉନାହାନ୍ତି ଏରା କଣ ଏରା କଣ କି କାଠରା ପବନ ଇଚ୍ଛାରେ ଆଉ अरे इल्ले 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 आयो आयो इल्ले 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 बाप दे इल्ले इल्ले आयो आयो इल्ले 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 आयो आयो इल्ले कौन गीत गीत कौन आयो आयो चिल्ले दिनता दिनता बोझ बोलू दिनता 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 दिन ଗୀତ ନାହିଁ ଗୀତ ନାହିଁ କିନ୍ତୁ ଏମିତି ନାଚ ଯାଉଛୁ ସୁନ୍ମଇନା ଛାତିଟା ରଗଡ଼ି ଦେଲା ରେ ଛାତିଟା ରଗଡ଼ି ଦେଲା ରେ ठीक है आगे जो गाड़ी
ରୁମକୁ ଝୁମା ଝୁମା ଏଇ ଏଇ ବର୍ଷ ଆଉ ପୁରୀ ଯାଇ ହବନି। ଆର ବର୍ଷ 2025 ଯିବା। ହଁ ଯିବା ନା ଭାଇ ପୁରୀ ଆଉ ଯାଇ ହବନି। ସେ ରହିଗଲେ ଯେ ସେ ଜାଣିଛ ନା ନାଇଁ